प्रिय दर्शक बंधु आम सिद्धार्थ भक्ति चैनल तरफ आपण मानक समस्त हार्दिक अभिनंदन। माघ मास कृष्ण पक्ष प्रतिपदा तिथि अर्थात माघ मासर प्रारंभ माघ व्रतर प्रारंभ दिवस मास सारा माघ व्रत जो माने पालन करती से माने भगवान को निकटरे स्थान पाई थांती। कथा तो अनेक किंतु एही कथा मु मो निज मनरु कहुनी। पुराण इतिहास जहाँ को पंचम वेद बोली आख्या दिया जाइछि पुराण इतिहास वार्ता ये होउछंती पंचम वेद। पद्म पुराण रे स्वतंत्र भाव रे वर्णना आसे एही माघ व्रत विषय रे। जेमिति कार्तिक महात्म्य कार्तिक व्रत आम घरे घरे मार्गशीर माणवसा सेमती माघ व्रत एक पर्व मासक जाक एक सुंदर पर्व अच्छी। प्रथमतः माघ स्नान माघ स्नान कहीं माघ मास रे प्रत्येक कूप बांफी तड़ाग पुष्करिणी नदी गंगावत हो जाई थांती। तेणु जो माने माघ मास रे प्रातः मुहूर्त रे स्नान करती से माने गंगा स्नान रो फल पाई थांती। यह एक सुंदर एवं पुराण प्रसिद्ध कथा। द्वितीयतः पद्म पुराण रे वर्णना आसी माघ व्रत विषय रे राजा दिलीप को वशिष्ठ कहिछंती भृगु ऋषि विद्याधर को कहिबा ए वर्णना आमको माघ स्नान रो फल सेठारे मध्यम मिलंती। एक रोचक कथा भृगु ऋषि जेते बेले विद्याधर को कहिछंती से समय रे विद्याधर निजर स्वरूप कुरूप अवस्था था जरा रोगरे एवं रोगाक्रांत अवस्था था। माघ व्रतर महात्म शुणिला परे विद्याधर निजर स्वरूप फेरी पाती। यह पद्म पुराण कथा। यही पद्म पुराण रे आउरी गोटे प्रसंग अर्थात द्वितीय कथा रे आसे कौन ना मृग श्रृंग एमाने ये माघ मासरे भगवान द्वारा बर प्राप्त हो निज स्वगृह को प्रत्यावर्तन करते। मृगशृंग मुनि द्वारा माघ मासर कथा शुणी एवं माघ मासर पुण्य द्वारा गोटे हाथी को प्रदान करू से पुण्य प्राप्ति होइतिबारु हाथीर उद्धार एवं मृत्युवरण करथिबा किछि कन्या माने मध्य जीवनदान पाइबा ए हेउछि माघ महात्म्यर फल एवं माघ महात्म्य श्रवणर फल एवं माघ व्रतर फल अर्थात मृग श्रृंग ऋषि पालन कले फल एमाने पाइले। ए हेउछि जो माने माघ व्रत पालन करती तार महिमा। आ जो कन्या माने जीवनदान पाइथिले केमिति ना सेमाने जमलोकरु फेरी आसथिले एवं जमलोकरु फेरी आसी निजर अनुभूति को से वर्णना करिबा कथा पद्म पुराण रे मध्य लेखा अछि। माघ महात्म्य श्रवण रे महात्मा पुष्कर तांको निज द्वारा से माने नरकरे पड़ीथिबा अनेक लोक उद्धार करिबा कथा मध्य आमको एही पद्म पुराण रे मिलती। पुणी के मिलती ना माघ स्नान पई मुख्य होचंती तीर्थ एवं जहां नियम तेणु माघ मास रे स्नान द्वारा सुव्रत माने सुव्रतंकर मध्य मुक्ति लाभ मिलिथिबा कथा तिरासे गुटी सुंदर कथा से। एही माघ महात्म्यर आउ एक कथा को जदि आमे लक्ष्य करिबा कोनोसी एक राज्यर लोक कथा रे मध्य जड़े राजांग पाखरे अवधान बा गुरु बा शिक्षक बा पंडित अध्ययन करउछंती पिला माने को पढ़ाउछंती। राजा जड़े धर्माचार राजा राजांकर अनेक राणी एवं अनेक संतान थिबा जोगु राजा निजे अवधान को डाकि बा पंडित को डाकि निज घरे पिला माने को अध्ययन करउछंती। दिने राजा भाबिले सकाळ सकाळ ठंडा तहन तो भावंती राजा तो सकाळ उठु नथिबे राजांग कथा तेणु मास्टर सकाळु कोन आसुचंती ठीक कि नाही पढ़ाऊँचंती ठीक कि नाही एही कथा को शुणापी दिने आसी पहुँचिचंती तांकर विद्यालय बा जेउठारे पिला माने पढ़ुचंती तार माने टिके कांथ आडुआळरे ठिया हई शुणुचंती। किंतु पंडित कोन करिचंती ना प्रातः स्नान सारी सूर्य को अर्घ्य देई माघ मासर कथा
ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ନିଜର ସମସ୍ତ ମାନେ ସନ୍ଧ୍ୟା ତର୍ପଣ ସାରି ଆସି ପହଞ୍ଚି ଯାଇଛନ୍ତି। ପିଲାମାନଙ୍କୁ ପଢ଼ୁଛନ୍ତି। ପଢ଼େଇବାର ବିଷୟ ସେଦିନ ଅଛି। ପିଲାମାନେ ଭଲ ଭାବରେ ମନେ ରଖ, ରାଜା ସିନା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଏ ଦେଶ ବିଦେଶରେ। କହିବାକୁ ଗଲେ ସରଳ କଥା, ରାଜାଙ୍କ ଠାରୁ ପଣ୍ଡିତଙ୍କର ସ୍ଥାନ ଅନେକ ଉର୍ଦ୍ଧ୍ୱରେ। ମନ ଲଗେଇ ପାଠ ପଢ଼, ଜଣେ ଜଣେ ଭଲ ପଣ୍ଡିତ ହୁଅ। ଦ୍ୱିତୀୟତଃ ପଣ୍ଡିତଙ୍କର ଖାଦ୍ୟ ଗଛ ଅଗରେ। ରାଜା କହିଲେ ଇଏ ପଣ୍ଡିତର ଆତ୍ମଗର୍ବ ବଢ଼ିଗଲାଣି। ଏହାର ଆତ୍ମଗର୍ବ ନ ବଢ଼ିଥିଲେ ଇଏ କ'ଣ କହିଲାଣି, ରାଜାଙ୍କ ଠାରୁ ପଣ୍ଡିତ ବଡ଼, ଦୁଇରେ ପଣ୍ଡିତଙ୍କ ଖାଦ୍ୟ ଗଛ ଅଗରେ। ଆଚ୍ଛା ହଉ, ଆଉ କିଛି କହିଲେନି, ସିଧା ରାଜନଗରକୁ ଫେରି ଆସିଲେ ଏବଂ ଡାକିଦେଲେ ଦେୱାନଙ୍କ ହାତରେ, ଯାଅ ଡାକି ଆଣିବ ପଣ୍ଡିତଙ୍କୁ। ପଣ୍ଡିତ ଆସି ପହଞ୍ଚିଲେ। ପଣ୍ଡିତ କହିଲେ, ଆଜ୍ଞା ମଣିମା, ନା ତମେ କ'ଣ କହିଲ, ରାଜାଙ୍କ ଠାରୁ ପଣ୍ଡିତ ବଡ଼, ପଣ୍ଡିତଙ୍କ ଖାଦ୍ୟ ଗଛ ଅଗରେ? ନା ଆଜ୍ଞା, ମୁଁ ଜଣେ ସାଧାରଣ ଲୋକ, ମୁଁ କହିଲି ନୁହେଁ, ଏହାକୁ ମହାମନିଷୀମାନେ, ମୁନି ଋଷିମାନେ, ପୂର୍ବସୂରୀମାନେ ଏକଥା ମଧ୍ୟ କହିଛନ୍ତି। ରାଜା ସିନା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଏ ଦେଶ ବିଦେଶରେ। ତେଣୁ ଯାହାର ପାଣ୍ଡିତ୍ୟ ଅଛି ସେ ସବୁ ଜାଗାରେ ଜିତିକି ଅଛି। ତେଣୁ ମୁଁ ଆଜ୍ଞା ମୋ ମନରୁ ତ କହିନେ, ନା ଆଚ୍ଛା ଆଜି ପରୀକ୍ଷା କରିବା, ତୁମେ ଆଜି କୁଆଡ଼େ ଜୀବନ ଏଇଠି ରହିବ। ସନ୍ଧ୍ୟାବେଳକୁ ମାନେ ସବୁ ସୈନ୍ୟଙ୍କୁ ଆଦେଶ ଦେଲେ ଯେ ସନ୍ଧ୍ୟାବେଳକୁ ଗୋଟେ ଏକୁଟିଆ ଜଙ୍ଗଲକୁ ନେଇ ସବୁଠୁ ଗୋଟେ ବଡ଼ ଗଛରେ ଉପରେ ଆକୁ ବାନ୍ଧି ଦେଇ ଆସିବ। ଏ ରାତି ସାରା ସେଇଠି ରହିବେ, କେମିତି ପଣ୍ଡିତଙ୍କ ଖାଦ୍ୟ ଗଛ ଅଗରେ ସେ ମୋତେ ସକାଳୁ ହେଲେ ଜଣେଇବେ ଆଉ କ'ଣ। କିନ୍ତୁ ସାବଧାନ, ଯେମିତି ଇଏ ଫିଟିକି ନ ଯାଇପାରନ୍ତି। ଆଉ ପଣ୍ଡିତେ କ'ଣ ବା କରିବେ, ସନ୍ଧ୍ୟା ହେଲା, ନିକାଞ୍ଚନ ହେଲା, ଲୋକବାକ ଆଉ ଯିବା ଆସିବା ପ୍ରଚଳନ ବନ୍ଦ। ପଣ୍ଡିତଙ୍କୁ ଧରିଲେ, ଦେଖିଲେ ଗୋଟିଏ ଜଙ୍ଗଲ ପାଖରେ ଗୋଟେ ବଡ଼ ଗଛଟିଏ, ସେ ଗଛରେ ଭଲ କି ବାନ୍ଧି ବୁନ୍ଧି ଦେଇକି ପଣ୍ଡିତଙ୍କୁ ଆସିଲେ। ପଣ୍ଡିତଙ୍କ ହାଡ଼ କମ୍ପିଲାଣି, ଥରରେ ଥରିଲେଣି ମାଘ ମାସ ଜାଡ଼। କହିଲେ, ଏଇ କ'ଣ ମୋ ସନ୍ଧ୍ୟା ଦାନ, ମୁଁ ସକାଳୁ ମାଘ ମାସରେ ମା ପ୍ରଭୁଙ୍କୁ ଜଳଦାନ ଦେବାର ଫଳ, ଆଉ କ'ଣ କରିବେ। ଭୈରବ ସ୍ତୋତ୍ର ଗାନ କଲେ, ମା ସୂର୍ଯ୍ୟଙ୍କ ଆରାଧନା, ଆଦିତ୍ୟ ସେ ନମସ୍କାର, ଯାହା ମୁଣ୍ଡକୁ ଢୁକିଲା ଆଗ ଗୁଡ଼ିଏ ଗାଇ ଚାଲିଲେ, ଆ କୃଷ୍ଣ ନରଜସା ବର୍ତ୍ତମାନ ଆନିବେଶ ଚାଲିଲା। ତାଙ୍କ ଯାହା ସବୁ ସରିଗଲା ପରେ ଏକଦମ ହାଡ଼ ଆଉ ପାଟି ଫିଟୁନି, ଥରୁଛନ୍ତି, ସେମିତି ରହିଛନ୍ତି। ଏଇ ସମୟରେ କ'ଣ ହେଇଛି, ସେଦିନ ପବନ ବି ବୋହୁଛି, ମାଘ ମାସରେ ଯେଉଁ ଥଣ୍ଡା ପବନ ଆସୁଛି, ପବନ ବୋହିଲେ ଆହୁରି ଶୀତ ହେଉଛି, ବର୍ଷା ବି ଟିକେ ଟିକେ ପକାଉଛି। ଏଇ ସମୟରେ ହଠାତ୍ ତଳେ କିଛି ଖସ ଖସ ଶୁଭିଲେ, ଦେଖିଲେ ତଳେ ଦୁଇ ଜଣ ଯକ୍ଷ ଗୋଟେ ବଡ଼ ସୁନା ହାଣ୍ଡିଟେ ଧରିକି ବସି ଭାଗ ବାଣ୍ଟୁଛନ୍ତି। ଏତକ ତୋର ଏତକ ମୋର, ଜଣେ କହୁଛି ଆରେ ଭାଇ ଆଜି ଭାରି ଜୋର ଥଣ୍ଡା ହେଉଛି, ଆଉ ଜଣେ କହୁଛି ଭାଇ ମାଘ ମାସ ତ ପ୍ରବଳ ଥଣ୍ଡା ହେଉଛି। କହିଲା, ନାଇଁ ତୁ ଜାଣିନୁ, ଆରେ ମାଘ ମାସ ବୋଲି କ'ଣ ଥଣ୍ଡା ହେଉଛି, ଆରେ ମେଘ ହେଉଛି ବୋଲି ଥଣ୍ଡା ହେଉଛି, ଆଜି ମାଘ ମାସରେ କ'ଣ ଥଣ୍ଡା ହୁଏନି କି, ଆଜି ମେଘ ହେଉଛି ତ ତେଣୁ ବେଶୀ ଥଣ୍ଡା ହେଉଛି। ତ ତାଙ୍କ କଳି ଭାଗ ବଣ୍ଟା ସେଇଠି, ଆଉ ବଣ୍ଟା ହେବା ନାହିଁ, ସେ ହାଣ୍ଡି ସେଇଠି ରହିଲା ସୁନା ହାଣ୍ଡି, ଆଉ ତା ଭିତରେ ସବୁ ଅଳଙ୍କାର ପତ୍ର। କିନ୍ତୁ ତାଙ୍କ ଲଢ଼େଇ ବଢ଼ିଗଲା, ଲଢ଼େଇ ବଢ଼ିଯିବା ଭିତରେ ଯୁକ୍ତିତର୍କ କଟାକଟି ଚାଲିଲା। ଚାଲୁ ଚାଲୁ ଚାରିଆଡ଼ିକି ଚାହିଁଦେଲେ, ଚାହିଁ ସାରିଲା ପରେ ହଠାତ୍ କାହିଁ ତାଙ୍କ ଦୃଷ୍ଟି ପଡ଼ିଲା ଉପରେ କି ଗୋଟେ ମଣିଷଟେ କ'ଣ ବନ୍ଧା ହେଇଛି। କହିଲେ, ହଇରେ କିରେ ତତେ କ'ଣ ଏପର୍ଯ୍ୟନ୍ତ ଜମ ନେଇନି କିରେ, ଆଚ୍ଛା ଆଚ୍ଛା ହଉ ଆ ହଉ ଚାଲ ଚାଲ, ଆ ଶୁଣୁ, ତୁ ତଳେ ଆମର ସୁନାତକ ସବୁ ଦେଖିସାରିଲୁଣି, ଆମ କଥା ଶୁଣିସାରିଲୁଣି, ତୁ ଏବେ ଗୋଟେ କାମ କର, ଆମ କଳିକି ତୁ ସମାଧାନ କରିଦେ। ଆଜ୍ଞା କଥା ନାହିଁ, ପ୍ରଥମ ଦ୍ୱିତୀୟ କଳି କଲେ ତୃତୀୟ ଜଣଙ୍କ ଲାଭ, ଇଏ ତୃତୀୟ ଜଣଙ୍କ ଲାଭ ବା କ'ଣ ପାଇବ, ଇଏ ତ ପଣ୍ଡିତ ଗଛରେ ବନ୍ଧା ହେଇଛନ୍ତି, ଆଉ ଯଦି ଗଛରେ ବନ୍ଧା ହେଇଛନ୍ତି ତେଣୁ ଏ ଦୁଇ ଜଣ କହିଲେଣି ଆମର ସମାଧାନ କରେ, ଆଉ ଇଏ ଯକ୍ଷ କଥା ସିଏ କ'ଣ ବା ସମାଧାନ କରିବେ, ଭଗବାନ ଡାକୁଛନ୍ତି ସୂର୍ଯ୍ୟ ନାରାୟଣଙ୍କୁ, କ'ଣ କରିବି ହେ ପ୍ରଭୁ, ପ୍ରଥମ କଥା ମୁଁ ସକାଳୁ କେମିତି ତୁମକୁ ଜଳଦାନ ଦେବି, ପ୍ରମୋର ସକାଳୁ ସ୍ନାନ, ଯାହା ତ ଅବସ୍ଥା ଗଲାଣି। ସେ ଯକ୍ଷ ଦୁଇ ଜଣ ପଚାରିଲେ, ଶୁଣ ତୁ ଆମକୁ କହ, ଯଦି ଆମ ପ୍ରଶ୍ନର ଉତ୍ତର ଦେଇଦେବୁ ଆମେ ତତେ ଖୋଲିଦେବୁ, ତାପରେ ତୁ ଏ ଯେଉଁ ସୁନା ହାଣ୍ଡିଟା ତତେ ଦେଇଦେବୁ, ତୁ ନେଇ ପଳେଇବୁ, ଆଉ ଯଦି ଆମ ପ୍ରଶ୍ନର ଉତ୍ତର ନ ଦେବୁ ତାହେଲେ ତୁ ତ ମରିବୁ, ତତେ ଆମେ ଆଗ ଏଇଠି ମାରିଦେବୁ, ତୋ ଜୀବନ ଏଇଠି ଆଗ ଯିବ, ତୁ ବନ୍ଧା ହେଇ ଆଉ ରହିବୁନି, ତତେ ଆମେ ମାରିଦେବୁ। ବିଚାରା ପଣ୍ଡିତେ କ'ଣ କରିବେ, ଏଣୁ ମାଇଲେ ଗୋହତ୍ୟା, ସେଣୁ ମାଇଲେ ବ୍ରହ୍ମହତ୍ୟା, କାହାକୁ ବା କହିବେ। ଆଚ୍ଛା ହଉ ଠିକ୍ ଅଛି, ପଚାର। ଯେତେବେଳେ ପଚାରିଲେ, ଦେଖ ଆଜି ଯେଉଁ ଥଣ୍ଡା ହେଉଛି, ଇଏ ମାଘ ସକାଶେ ଥଣ୍ଡା ହେଉଛି ନା ମେଘ ସକାଶେ ଥଣ୍ଡା ହେଉଛି?
ମୁଁ କହୁଛି ଶୁଣ, ମାଘ ସକାଶେ ଥଣ୍ଡା ହେଉଛି, ଆଉ ଜଣଙ୍କୁ ନାଇଁ ନାଇଁ ପଣ୍ଡିତେ ମେଘ ହେଉଛି ବୋଲି ଥଣ୍ଡା ହେଉଛି ନା। ଆଚ୍ଛା ହଉ, ମୁଁ କହୁଛି ପଣ୍ଡିତେ ଶୁଣିଲେ କହିଲେ ମୁଁ ଶୁଣିସାରିଲି, ଏବେ କହୁଛି ଶୁଣ। ମାଘରେ ନୁହେଁ କି ମେଘରେ ନୁହେଁ, ବାୟୁ ବହେ ଜହିଁ ଶୀତ ହୁଏ ତହିଁ, ଯକ୍ଷଦ୍ୱୟ କଳହ ନ କର ଉଚିତ କଥା ଯେ ଅଟେ ମୋହର। କଥାଟା ବୁଝିହେଲାନି, କହିଲେ କ'ଣ କହିଲ ନା ରେ ଯକ୍ଷଦ୍ୱୟ, ଯକ୍ଷ ଦି ଭାଇ ଶୁଣ, ଏ ଯେଉଁ ଶୀତ ହେଉଛି ହାଡ଼ଭଙ୍ଗା ଶୀତ, ଇଏ ମାଘ ସକାଶେ ହେଉନି କି ମେଘ ସକାଶେ ହେଉନି ନା ଆଉ କ'ଣ ପାଇଁ ହେଉଛି ନା ରେ। ମାଘ ମାସକୁ ମେଘ ତ ହେଉଛି ଠିକ, ଏ ଯେଉଁ ପବନ ବହୁନି ଉତ୍ତରା ପବନ, ଇଏ ପବନ ମେଘ ଶୀତକୁ ଆହୁରି ବଢ଼େଇ ଦେଉଛି। ଯକ୍ଷ ଦୁଇ ଜଣଙ୍କ ମନକୁ ପାଇଗଲା ତାଳି ମାରି ଆସିଲେ ଡେଇଲି, କହିଲେ ଯା ଆଉ ବଢ଼ିଆ କଥାଟି କହିଲେ ପଣ୍ଡିତେ। ହଉ ଏ ଫିଟା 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 ତାଙ୍କୁ ଫିଟେଇ ଦେଲେ, ଫଳମୂଳ କିଛି ଆଣିଥିଲେ ଖାଇବା ପାଇଁ, ତାଙ୍କୁ ଭଲ କି ପେଟ ପୁରା ଖୁଆଇଲେ, ପେଟ ପୁରା ଖୁଆଇ ସାରି ତାଙ୍କୁ ଫିଟେ କହିଲେ ହଉ ଆମ କଥା ମୁତାବକ ତମେ ସୁନାହାଣ୍ଡିଟି ନିଅ ଯା। ପଣ୍ଡିତଙ୍କ ରାତି ସାରା ଯେଉଁ ଜାଡ଼ ଥିଲା ସବୁ ତୁଟିଗଲା, ଆଉ ରହିଲାନି ପୁରା ଖୁସି, ସିଧା ସେ ହାଣ୍ଡିକି ଧରିକି ରାଜମହଲ ଆଡ଼େ ଦୌଡ଼ିଲେ। ସକାଳ ହେଇଗଲାଣି ସେତେବେଳେ, ସେତେବେଳେ ଚୌକିଦାର ଦେଖିଲା ଆରେ ପଣ୍ଡିତ କ'ଣ ଗୋଟେ ଏଡ଼ ବଡ଼ ସୁନା ହାଣ୍ଡିଟେ ଧରିକି କ'ଣ ଆସୁଛନ୍ତି ରାଜମହଲ ଆଡ଼ିକି। ଇଏ ଯେମିତି କେତେବେଳେ ରାଜା ସକାଳୁ ଉଠିଛନ୍ତି ମାନେ ମୁହଁ ଧୋଇବାକୁ ଯାଇଛନ୍ତି, ଚପରାସୀଙ୍କୁ ଯେତେବେଳେ ଚୌକିଦାରୁ କହିଲେ କହିଲେ ଟିକେ ରାଜାଙ୍କୁ ଖବର ଦିଅ ମୁଁ ଆସିଛି, ପଣ୍ଡିତ ଆସିଛନ୍ତି, ପଣ୍ଡିତ ଆସିଛନ୍ତି କହିଦେବା ମାନେ ରାଜା ଆଶ୍ଚର୍ଯ୍ୟ ହେଲେ, କହିଲେ କେଉଁଠି ଥିଲେ କି କ'ଣ କୁଆଡ଼େ ଯାଇଥିଲେ ନା କ'ଣ। ସାଙ୍ଗେ ସାଙ୍ଗେ ଦୌଡ଼ି ଆସିଲେ, ରାଜା କହିଲେ କ'ଣ ଘଟଣା କ'ଣ, ଆଜ୍ଞା ମୁଁ ଆପଣଙ୍କୁ କହୁଥିଲି ନା ପଣ୍ଡିତଙ୍କର ଗଛ ଅଗରେ ଖାଦ୍ୟ ଏଇ ନିଅନ୍ତୁ, ନା ତମେ କେଉଁଠି ରାତିରେ ଚୋରି କରି ଆଣିଛ, କେଉଁଠି ତମକୁ ଟିକେ ଫିଟେଇ ଦେଇଛି ନା ଆଜ୍ଞା, କେହି ଫିଟେଇ ନାହାନ୍ତି, ପୂର୍ବ ଘଟଣାତକ ସବୁ ବର୍ଣ୍ଣନା କଲେ। ଇଏ ହେଉଛି ମାଘ ମାସର ଫଳ, ମୁଁ ମାଘ ବ୍ରତ କରେ ଇଏ ତା'ର ଫଳ, ଦ୍ୱିତୀୟତଃ ପୂର୍ବସୂରୀମାନେ ଯାହା ଲେଖିଛନ୍ତି ତା କେବେ ମିଛ ନୁହେଁ, ମୁଁ ତ ଜଣେ ସାମାନ୍ୟ ପଣ୍ଡିତ, ମୋତେ ଯଦି ଏ ପ୍ରକାର ଫଳ ମିଳେ ତାହେଲେ ମହାନ ମହାନ ବିଦ୍ୱାନଙ୍କ କଥା କହିଲେ ନ ସାର, ତାଙ୍କ କଥା କହିବି ବା କ'ଣ। ବାସ୍ତବିକ ରାଜା ସେଦିନ ତାଙ୍କ କଥାକୁ ମାନିନେଲେ ଏବଂ ପ୍ରକୃତ ସତ୍ୟ ଘଟଣା ବର୍ଣ୍ଣନା କଲା ପରେ ରାଜା ତାଙ୍କୁ ପୁରସ୍କାର ଦେଇ ବିଦାୟ ଦେଲେ। କେବଳ ତାଙ୍କୁ ପଚାରିଥିଲେ ଆଉ ଥରେ ମୋତେ ଟିକେ କୁହ ତୁମେ କ'ଣ କହିଲ ସେ ଯକ୍ଷକୁ, ନା ଯକ୍ଷଦେଙ୍କୁ ମୁଁ ଏହା କହିଲି, ମାଘରେ ନୁହେଁ କି ମେଘରେ ନୁହେଁ, ବାୟୁ ବହେ ଜହିଁ ଶୀତ ହୁଏ ତୁହିଁ, ଯକ୍ଷଦ୍ୱୟ କଳହ ନ କର ଉଚିତ କଥା ଏ ଅଟେ ମୋହର। ତାଙ୍କ କଳହରେ ମୁଁ ଏହି ପଦ ଏତିକି କହିଥିଲି, ରାଜା ତାଙ୍କୁ ନିଜର ଭୁଲ ପାଇ କ୍ଷମା ମାଗିଲେ ଏବଂ ତାଙ୍କ ନିଜେ ଯେଉଁ ସୁନା ହାଣ୍ଡି ତକ ଧରିକି ଆସିଥିଲେ ତା ସହିତ ଆହୁରି କିଛି ଉପହାର ଦେଇ ତାଙ୍କୁ ସସମ୍ମାନ ନେଇ ତାଙ୍କ ନିଜ ଘରେ ଛାଡ଼ିକି ଆସିଲେ। ଏ ହେଉଛି କେବଳ ଗୋଟିଏ କଥା ପଚାରିଲେ ଏହାର ଫଳ କ'ଣ, ନା ମାଘ ବ୍ରତ ପାଳନ କରିବାର ଫଳ। ଦର୍ଶକ ବନ୍ଧୁ ଆପଣମାନେ ମାଘ ସବୁ ବ୍ରତ ତ ଆମ ଓଡ଼ିଶାରେ ଭରପୁର ହୋଇ ରହିଛି, ତଥାପି ତା ଭିତରେ ଆପଣମାନେ କେଉଁ ବ୍ରତ କେମିତି ପାଳନ କରିବେ ଏହା ଆମର ନିଜସ୍ୱ, ଏହା ଆମ ନିଜ ମନ ଭିତରର ଇଚ୍ଛା ପ୍ରକାଶକୁ ଯିଏ ଜାଗୃତ କରେ ଆମେ ସେହି ବ୍ରତକୁ ସେହିଭଳି ପାଳନ କରିବା। କିନ୍ତୁ ବିଶେଷ ଭାବରେ କହିଲେକୁ ଗଲେ ଆମେ ମାଘ ବ୍ରତ ଯାହା ପାଳନ କରିବା, ପ୍ରାତଃ ସ୍ନାନଟି ନିତ୍ୟାନ୍ତ ଭାବରେ ଆମେ କରିପାରିବା, ଏହା ହିଁ ହେଉଛି ସବୁଠାରୁ ଶ୍ରେଷ୍ଠ ବ୍ରତ। ଜୟ ଜଗନ୍ନାଥ।